ଆପଣଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ଚ୍ୟାନେଲ ଆମର ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ଆଉ ନା ଆଜି ଆମେ ଭାଇ ଭଉଣୀ ସହିତ ପାଠ ପଢ଼ୁଛୁ, ଆଉ ମୋ ଦିଦି ଲେଖୁଛନ୍ତି, ଆଉ ମୁଁ ବି ଲେଖୁଛି। ଆଉ ଦେଖନ୍ତୁ ମୋ ଦିଦି ସୁନ୍ଦର ଆଖରୁ ହେଉଛି, ଆଉ ଆପଣଙ୍କୁ ଦେଖିକି ପୁରା ଅନ୍ଧ। ତାଙ୍କର ସାରମାନେ କହୁଛନ୍ତି, ମୁଁ ଜାଣିଛନ୍ତି ତାଙ୍କ ସାରମାନେ କୁହନ୍ତି ଅନ୍ଧ ଲୋକ ଥିଲେ ତ ଅକ୍ଷର ପୁରା ପଢ଼ିଲ ବୋଲି କୁହନ୍ତି, ଆଉ ତା ଅକ୍ଷର ଦେଖିକି। ଆଉ ମୋ ଦିଦି ଅକ୍ଷର ପୁରା ବହୁତ ସୁନ୍ଦର ହୁଏ, ଆଉ ଦେଖୁଛି ମୋର ଅକ୍ଷର ଚେଷ୍ଟା କରୁଛି ତା ଭଳି କରିବା ପାଇଁ, ହେଲେ ଚେଷ୍ଟା ତ ଜାରି ରଖିଛି ହେଲେ କରିବା ପାଇଁ ତା ଭଳି ଆଇଖର। ଆଉ ମୋ ଭାଇ ଦେଖନ୍ତୁ ଏଠି ଦୁଷ୍ଟ ହେଉଛି, ଆଉ ପାଠ ପଢ଼ୁଛି ନା ଭାଇ, ମୁଁ ତ ବି କହିଦେଉଛି। ଆଉ ମୋ ଭଉଣୀକୁ ଯିବା କ'ଣ କହୁଛି ତା କଥା ହାଲଚାଲ ବୁଝିବା। ସବୁ ତ ଚୁଲାରେ ମୋ ଭଉଣୀ ରଖିଦେଇଛି ଜିନିଷ ପତ୍ର, ଆଉ କାଳେ ପୋଡ଼ିଛି ଦେଖାଯାଉନି ତ। ଇଏ କଣ ଦେଖନ୍ତୁ ଆଳୁ ସେ ଭାଜିବ ବୋଲି ରଖି ଦେଇକି କଣ ପଳେଇଛି। ଆଳୁ ଭାଜିଲେ ଆମେ ସ୍କୁଲ ଖାଇକି ଯିବୁ, ଆଉ ଖାଇକି ସ୍କୁଲ ଯିବୁ। ଆଉ ମୁଁ ଜାଣିଛନ୍ତି ମୋ ଦିଦି ସ୍କୁଲକୁ ଯିବେ, ଆଉ ସେଥିପାଇଁ ମୋ ମନ ଦୁଃଖ ଅଛି। ଆଉ ସେ ଉନ୍ନତି ସେ ଭଲ ଭଲ କଥା କରୁଛି, ଯେତେ ଉନ୍ନାର ଦୁଃଖ କରିବାର କିଛି ନାହିଁ, କିନ୍ତୁ ଆଉ ମୁଁ ଦୁଃଖ କରିବିନି। ମନେ ମୁଁ ପୁଣି ଆସିବି, ଆଉ ଭଲସେ ପାଠ ପଢ଼ିବି। ଆମ ଭଉଣୀ କେଉଁଠି ଥିଲା, ଏବେ ଆସିଗଲା, ଆଉ ଏବେ ସେ କରିବ ରୋଷେଇ, ଆଉ ଆମେ ଖାଇକି ସ୍କୁଲ ଯିବୁ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟାଟା।